ନିଜ ରାସନ୍ କାର୍ଡ଼ରେ କେନ୍ତା କରି ନ୍ୟୁ ଫ୍ୟାମିଲି ମେମ୍ବରଟା ଏଡ଼୍ କର୍ମା ସେ ବିଷୟରେ ଜାଣ୍ମା। ଯଦି ରାସନ୍ କାର୍ଡ଼ରେ ଆପଣଙ୍କର ଘର ଛୋଟ ଛୁଆ ହଉ କି ବଡ଼ ଲୋକ ହଉ ଫ୍ୟାମିଲି ମେମ୍ବର ଛାଡ଼ି ଯାଇଛେ ତାର ଚଲ୍ ନି ପାଇବା ବୋଲେ କେନ୍ତା କରି ନାଁଟା ଏଡ଼୍ କର୍ମା ରାସନ୍ କାର୍ଡ଼ରେ ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ଗୁଗଲ୍ରେ ସର୍ଚ୍ଚ କରା ପଡ଼୍ବା ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ପहला ऑप्शनटा ଅଛି ତାର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଅନଲାଇନ୍ ସର୍ଭିସ୍ ବୋଲି ଅପସନ୍ଟା ଅଛି ସେଟା କ୍ଲିକ୍ କଲା ପରେ ଆଉ ଗୋଟେ ଅଛି ସିଟିଜେନ୍ ସର୍ଭିସ୍ ସେନେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ତଲକେ ଟିକେ ପଳେଇ ଆସିବ। ଇନେ ଅଛି ଅପସନ୍ଟେ ଏଡ଼ିସନ୍ ଅଫ୍ ମେମ୍ବର ତାର ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଇନେ ଆର୍ସି ନମ୍ବର ଯେନ୍ଟା ରାସନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ବା। ଦେଇ ସାରିଲା ପରେ गेट डिटेल्स ଉପରେ କ୍ଲିକ୍ କରିବାକୁ ପଡ଼ବା। गेट डिटेल्स ଉପରେ କ୍ଲିକ୍ କଲା ପରେ ରାସନ୍ କାର୍ଡ଼ ଯେନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିବା ସେନାକେ ଗୋଟେ OTP ଯିବା। ସେ OTP କେ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରି ସାରିଲା ପରେ गेट रिपोर्ट ଉପରେ କ୍ଲିକ୍ କରିବାକୁ ପଡ଼ବା। गेट रिपोर्ट ଉପରେ କ୍ଲିକ୍ କଲା ପରେ ଫ୍ୟାମିଲିରେ ଯେତେ ଜଣ ଥିବେ ସବକର ନାଁଟା ଦେଖେଇଦେବା। ଏଇନା ଦେଖେଇ ସାରିଲା ପରେ ଯାହାର ନାଁଟା ଏଡ଼୍ କରବ ସେ ନାଁ କି ଇନେ ଇଂଲିଶରେ ଲେଖବା ପଡ଼ବା। ଲେଖି ସାରିଲା ପରେ ଆଉ ଥରେ ଓଡ଼ିଆରେ ସେ ନାଁକେ ଲେଖବା ପଡ଼ବା। ବକ୍ସ ଉପରେ କ୍ଲିକ୍ କରି ଲେଖିଦେବ। ଲେଖି ସାରିଲା ପରେ ଇନେ ଯେନ୍ ସିଲେକ୍ଟ ଅପସନ୍ଟା ଅଛି ସିଲେକ୍ଟରେ मेल फीमेल जेनटा ହେଇଥିବେ ସେଟା ସିଲେକ୍ଟ କରିବା ପଡ଼ବା। ସିଲେକ୍ଟ କଲା ପରେ ଇନେ ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କରିବା ପଡ଼ବା। ଯାହାଟା ଏଡ଼୍ କରାହେଉଛି ନାଁଟା ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଲା ପରେ ଇନେ ରିଲେସନ୍ ଦେବା ପଡ଼ବା। ଯେନ୍ କାର୍ଡ଼ରେ ହେଡ଼୍ ଅଛନ୍ ତାଙ୍କର ସଙ୍ଗେ ରିଲେସନ୍ କାଣା ସେଟା ଦେବା ପଡ଼ବା। ଦେଇ ସାରିଲା ପରେ ଇନେ ଯଦି ଭୋଟ୍ କାର୍ଡ଼ ନମ୍ବର ଅଛି ବୋଲେ ଦେବା ପଡ଼ବା। ଯଦି ନେଇ ନା ବୋଲେ ଛାଣିଦେବ। ଆଉ ଇନେ କମ୍ପଲସରି ଆଧାର ନମ୍ବରଟା ଦେବା ପଡ଼ବା। आधार नंबर दे सारा पर इने जहाँटा एड कर बापा ना देवा पड़ा। बापा ना दे सारा पर इंग्लिश रे लिखि सारा पर इने मां नाटा इंग्लिश रे लिखवा पड़वा। जदि बड़ लोक करुछन एड बोले इने तांकर सुपुत्र ना समस्त्री जाना हो सेटा देवा पड़वा। दे सारा पर इ प्रकार तलके टिके पले आसबे। आउ इने अपडेट बोली ऑप्शन अच्छे तार ऊपर क्लिक करवा पड़वा। देखो आम कर दो अपडेट ऊपर क्लिक कला परे एंती ऑप्शन टे पले आसबा। डू यू वांट टू अपडेट डाटा जदि डाटा अपडेट करा छै बोले यस करवा पड़वा। यस ऊपर क्लिक करवा पड़वा। हम जाय तो अपडेट करमा सेतले यस ऊपर कर देमा। यस ऊपर कला परे ने देखदा आधार नंबर इज ऑलरेडी एग्जिट एनएफसी एंटर द आधार नंबर। आधार नंबर इज ऑलरेडी एग्जिट ही गला ना बोलछे। प्लीज एंटर एनादर आधार नंबर एटा हे सालानो एनादर आधार नंबर दिया बोलुछे। जे तुम जाटा कहछ सेटा आगरु एग्जिट ही सालानो एनादर आधार नंबरटा दिया बोलछे। ओके करि पकामा। इ प्रकार निजर निजर न्यू फैमिली मेंबर ऐड करि पारबो। वीडियो के लाइक शेयर एंड सब्सक्राइब करवाटा नहीं भूलबो। जदि किछु जदि डाउट रहला बोले कमेंट सेक्शन रे जणाबो।